Hi hello welcome to my ଆଉ ଏକ ବ୍ଲଗ୍କୁ। ସାଙ୍ଗମାନେ, କେମିତି ଅଛ, କ'ଣ କରୁଛ? ମୁଁ ବି ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଆମେ ବିନା ପିଆଜ ରସୁଣର ପୋଟଳ ଆଳୁ ତରକାରୀ କରିବା। ସେଥିପାଇଁ ମୁଁ କିଛି ପୋଟଳକୁ ତେରଛେଇକି କାଟିଛି ଆଉ କିଛି ଆଳୁକୁ ବି ନେଇକି କାଟିଛି। ଆପଣ ଆପଣଙ୍କ ଅନୁପାତରେ ନେଇପାରିବେ ପୋଟଳ ଆଳୁ କମ୍ ବେଶୀ। ଏବେ ମୁଁ କଢ଼େଇରେ ତେଲ ଗରମ କରିଛି। ତେଲ ଗରମ କରିସାରିଲା ପରେ ମୁଁ ଆଳୁକୁ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭାଜିବି। ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲ୍ ଯଦି ଆପଣ ଯଦି ଭଲ ଲାଗେ ମୋ ଭିଡ଼ିଓ, ତାହେଲେ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମୋର ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ସେଇ ତେଲରେ ମାନେ ମୁଁ ପୋଟଳକୁ ଭାଜିବି। ପୋଟଳକୁ ଆମେ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ସେଥିପାଇଁ ମୁଁ ଟିକେ ଜଷ୍ଟ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭାଜିବା ପୋଟଳଟାକୁ। ମାନେ ଭାଜିବା ଭିତରେ ଏପାଖରେ ମୁଁ ମସଲା ପାଇଁ କିଛି ଅଦା ଆଉ ଟମାଟୋ ଆଉ କିଛି ବାଦାମ ମଞ୍ଜି ବି ଦେଇଛି। ବାଦାମ ମଞ୍ଜିଟା ମାନେ ସାଙ୍ଗମାନେ ଅପସନ୍ ଅଛି। ଆଉ ଦୁଇ ଖଣ୍ଡ ମାନେ ଡାଲଚିନି ଦେଇଛି। ଜିରା ଦେଇକି ଏବେ ହେଲେ ମାନେ ଭଲ ଭାବରେ ମାନେ ଗ୍ରାଇଣ୍ଡିଙ୍ଗ କରି ଆଣିବା, ମସଲା କରିଦେବା। ଆଉ ଏପାଖରେ ଦେଖନ୍ତୁ, ଆମର ପୋଟଳ ମାନେ ଅଧା ଭାଜି ହେଇଗଲାଣି। ଆଉ ଦେଖନ୍ତୁ, ଆମର ପାଖରେ ଖରା ଚାଲି ଆସିଲାଣି। ପୋଟଳଟାକୁ ଏରକମ ଭାଜିବା ବୋଲି କେମିତି ନା ଚାପି ଚାପିକି ଭାଜିଲେ, ପୋଟଳ ଦେହରେ ବହୁତ ସାରା ପାଣି ଥାଏ, ଚାପି ଚାପିକି ଭାଜିଲା ମାନେ ସେ ହେଇଯିବ। ଆଉ ଏମିତିକି ମାନେ ଦୁଇଟାଙ୍କର ଯଦି ଆଳୁ ପୋଟଳ ଯଦି ମିଶେଇକି ଯଦି ସାଙ୍ଗମାନେ ଭାଜିଥାନ୍ତେ, ତାହେଲେ ବହୁତ କମ୍ ତେଲରେ ବି ହେଇଯାଇଥାନ୍ତା। ତା ଭିତରେ ମାନେ ତାପରେ ଆଳୁରୁ ନା ପୋଟଳରୁ ଆଳୁକୁ ମାନେ ପାଣି ଟାଣି ନେଇଥାନ୍ତା। ଏ ଦେଖନ୍ତୁ ସାଙ୍ଗମାନେ, ମୋର ହେଇଗଲାଣି ପୋଟଳ। କେବେ ମାନେ ମୁଁ ଚାପି ଚାପିକି ଭାଜି ସାରିଲିଣି। ଏବେ କାଢ଼ିଦେବା। ଏବେ ଗୋଟେ ପ୍ଲେଟ୍କୁ ପୋଟଳକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏ ପାଖରେ ପୋଟଳ ଆଳୁ ମାନେ କାଢ଼ି ଦେଇଛି। ସେଇ ଇଏରେ କିଛି ତେଲ ଦେଇଦେବା। ତେଲ ଦେଇଦେବା। ତେଲ ଦେଇ ଦେଇକି କି ମୁଁ ବାଟିକି ରଖି ଟିକେ ଚିନି ମାନେ ପକାଇକି, ଟିକେ ଚିନି ପକାଇଛି। ଚିନିଟା ଅପସନାଲ୍ ଅଛି, ପକାଇଲେ ବି ଚଳିବ, ନ ପକାଇଲେ ବି ଚଳିବ। ସାଙ୍ଗମାନେ, ଚିନିଟା ପାଖରେ ଦେଖନ୍ତୁ, ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ଦେଇକି କଷିବା। ଆଗରୁ ଆମେ ଲୁଣ ପକାଇଛନ୍ତି, ସ୍ୱାଦ ଅନୁସାରେ ମାନେ ଦେଖିକି ଦେଖିକି ଲୁଣ ପକାଇବା। ଆଉ ହଳଦୀ ଗୁଣ୍ଡ ବି ପଡ଼ିଛି, ଦେଖିକି ପକାଇବା। ଏ ଦେଖନ୍ତୁ, ଆମର ଖରା ପଳେଇ ଆସିଲାଣି କି ରକମ, ଅଧା ଛାଇ ଅଧା ଖରା। ଦେଖନ୍ତୁ, ଆମର ସରକାର ଲାଇଟ୍ ଆସିଛି। ଆଉ ଏ ଦେଖନ୍ତୁ, ଆଉ ଦେଖନ୍ତୁ, ଆମର ତେଲ ମାନେ ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ପୋଟଳ ଆଳୁକୁ ଭାଜିକି ରଖିଥିବା ପୋଟଳ ଆଳୁକୁ ଦେଇ ଦେଇକି କି କଷିବା। 5 ମିନିଟ୍ ପର୍ଯ୍ୟନ୍ତ କଷିବା। କଷିଲେ ଆମର କ'ଣ ନା ଦେଖିବା, ଆଳୁଟା ଜଷ୍ଟ ଅଧା ଭାଜିଲା ସିଝି ଯାଇଛି। ଆଉ ଟିକେ କଷିଦେଲେ ଏ ପାଖରେ ଆଳୁ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏ ପାଖରେ ଯେଉଁ ମସଲା ଯେଉଁ କରିଥିଲିନି ନା, ଗ୍ରାଇଣ୍ଡରରେ ଯେଉଁ ମସଲା କରିଥିଲି, ସେଇଟାରେ ଦେଇଦେଲି ଆଉ କିଛି ପାଣି ଦେଇଦେଲି। ସାଙ୍ଗମାନେ, ଆପଣ ଆପଣଙ୍କ ହିସାବରେ ମାନେ ପାଣି ଦେବେ। ମାନେ ଯଦି ଝୋଳ ଖାଇବାର ଥିବ ଝୋଳ ଦେବେ, ନହେଲେ ଆପଣଙ୍କ ଅନୁପାତରେ ଦେବେ। ଦେଖନ୍ତୁ, ମୁଁ ହେଲା ପାଣି ଜଷ୍ଟ ଖାଲି ଅଳ୍ପ ଜାକିଲା ଜାକିଲା ପୁଣି ମୁଁ ପାଣି ରଖିଛି ଝୋଳ। ଏବେ ମୋର ହେଇଗଲାଣି। ଏବେ ମୁଁ କିଛି ଜିରା ଗୁଣ୍ଡ ଦେଇକି ଓହ୍ଲେଇ ଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ହେଇଗଲାଣି। ମୁଁ ଏବେ ଜିରା ଗୁଣ୍ଡ ଦେଇକି ଓହ୍ଲେଇ ଦେନି। ନାଇଁ ନାଇଁ, ଜିରା ଗୁଣ୍ଡ ନୁହେଁ, ଏଇଟା ଗରମ ମସଲା। ସାଙ୍ଗମାନେ, ମନେ ନାଇଁ ରହୁଛି। ସାଙ୍ଗମାନେ, ଆସିବି ଆଉ ଏକ ନୂଆ ରେସିପି ନେଇକି। ପ୍ଲିଜ୍ ମାନେ ମୋ କମେଣ୍ଟ କରିଦେବେ। ଯଦି ଭଲ ହେଇଥାଏ ରେସିପି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍।